हेलो ହୁଁ कौन କରୁଛୁ? ବସିଛି। କଣ ହେଇଛି ଏତେ ଧୀରେ କଥା ହଉଛୁ? କଣ ହବ? ସେଇ କଥାକୁ ଧରିକି ବସଛୁ ତୁ? ମୁଁ ସତରେ ବିଜି ଥିଲି ରେ। କଣ ପାଇଁ ଧରିକି ବସିବି? ମୁଁ କଣ ତମକୁ କିଛି କହିଲି କି? ତୁ କଣ ଚାହୁଁଛୁ କହିଲୁ ସିଧା ସିଧା? ମାନେ ମୋର କଣ କିଛି କାମ ନାହିଁ ନା କଣ? ଦିନ ସାରା ତୋ ସହ ବସି ଗପିବି? ତୁ ଛୋଟ ଛୋଟ କଥାକୁ ଏତେ ବଡ କାହିଁ କରୁଛୁ? ମୁଁ କେବେ କହିଛି ମୋ ସହ ଦିନ ସାରା ଗପିବା ପାଇଁ? କେବେ ତ ତମ ବ୍ୟସ୍ତ ଜୀବନକୁ ଅପମାନ କରିନି। କଥା ହେବା ପାଇଁ ଇଚ୍ଛା ଥିଲେ ବି ଚୁପଚାପ ନିଜ ମନକୁ ବୁଝେଇ ଦେଇଛି। ମୁଁ ତ ପ୍ରଥମରୁ କହିଛି ମତେ ସମ୍ଭାଳିବା କଷ୍ଟ। ତାହେଲେ କାହିଁକି ଧରିଥିଲ ମୋ ହାତ? କାହିଁକି ଆସିଥିଲ ମୋ ଜୀବନକୁ? ହଁ ମୁଁ ଭାବେ ଅଧିକ, କାରଣ ମୁଁ ସେତିକି ଭଲ ପାଏ। ନହେଲେ ତମର କୋଉ କଥାରେ ମତେ କିଛି ଫରକ ପଡିନଥାନ୍ତା। ହେଲା, ସେ କଥା ଭଲରେ କହିପାରୁନୁ କି? କାନ୍ଦୁଛୁ କଣ ପାଇଁ? ମୁଁ କାନ୍ଦିଲେ ତମର କଣ ଗଲା? ମୋର ଜୀବନ ତ କାହାର ଯିବ?